ଆସିଲା ଖୁସି ଖବର +2 ପିଲାଙ୍କ ପାଇଁ ମାର୍କ ବଢ଼ାଇବା ପାଇଁ ଯୁକ୍ତ ପରୀକ୍ଷାର୍ଥୀଙ୍କୁ ମିଳିବ ସୁଯୋଗ। ଭୁବନେଶ୍ୱରରେ କଲେଜ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାରେ ଅଂଶଗ୍ରହଣ କରୁଥିବା ପରୀକ୍ଷାମାନଙ୍କୁ ମାର୍କ ବଢ଼ାଇବାକୁ ସୁଯୋଗ ମିଳିବ। କହିଲା ଯେ ଯଦି କୌଣସି ପରୀକ୍ଷାର୍ଥୀଙ୍କର ଗୋଟିଏ ବିଷୟରେ କମ୍ ମାର୍କ ରହିଥିବା ଭାବନ୍ତି ତେବେ ସେ ଆଉଥରେ ସମ୍ପୃକ୍ତ ବିଷୟରେ ପରୀକ୍ଷା ଦେଇପାରିବେ। କହିଲା ଯେ ଯୁକ୍ତ 2 ଇନ୍ଷ୍ଟାଣ୍ଟ ପରୀକ୍ଷା ସମୟରେ ହିଁ ସେମାନଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ପୂର୍ବରୁ ପରୀକ୍ଷାର୍ଥୀ କେବଳ ଗୋଟିଏ ବିଷୟରେ ଫେଲ୍ ହୋଇଥିଲେ ସେମାନଙ୍କୁ ଇନ୍ଷ୍ଟାଣ୍ଟ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳୁଥିଲା, ମାତ୍ର ଏଥର ମାର୍କ ବଢ଼ାଇବାକୁ ସୁଯୋଗ ମିଳିବ। ପରିଷଦ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି ଯେ 75% ମାର୍କ ନ ଥିବାରୁ ବହୁ ସମୟରେ ପରୀକ୍ଷାର୍ଥୀ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଅଂଶଗ୍ରହଣ କରିପାରନ୍ତି ନାହିଁ। IIT ପରି ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ବଞ୍ଚିତ ହୁଅନ୍ତି। ତେଣୁ ପିଲାଙ୍କ ମାର୍କ ବୃଦ୍ଧି କରିବାକୁ ଏହା ଏକ ସୁଯୋଗ ହେବ। 2025-26 ଶିକ୍ଷାବର୍ଷ ଆରମ୍ଭରୁ ଏନେଇ ନିଷ୍ପତ୍ତି ହୋଇଥିଲା, ଯାହାକୁ 2026 ବାର୍ଷିକ ପରୀକ୍ଷାରେ କାର୍ଯ୍ୟକାରୀ କରାଯାଇପାରିବ। ଏହାଦ୍ୱାରା ପିଲାଙ୍କୁ ଭଲ ଡିଭିଜନ ମିଳିପାରିବ ବୋଲି ସେ କହିଛନ୍ତି। ଏପରି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ପ୍ରଗତିର ମଧ୍ୟ ଗୋଟିଏ ସମାଚାର ରହିଛି। ମାର୍କ ବୃଦ୍ଧି ପାଇଁ ଯୁକ୍ତ 2 ଛାତ୍ରଛାତ୍ରୀ ଦେବେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ହେଲେ ଯେ ଭୁବନେଶ୍ୱର ସସ୍ପେନ୍ସ କହିଛନ୍ତି ଚଳିତ ଶିକ୍ଷାବର୍ଷଠାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନୂଆ ପଦକ୍ଷେପ ନେଇଛି। ଯୁକ୍ତ 2 ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ମିଳିବ। ପରୀକ୍ଷାରେ ପାସ୍ କରିଥିବା ପିଲାମାନେ ଏ ବିଷୟରେ ଅଧିକ ମାର୍କ ରଖିପାରିବା ପାଇଁ ଇମ୍ପ୍ରୁଭମେଣ୍ଟ ଉନ୍ନତି ପରୀକ୍ଷା ଦେଇପାରିବେ। ସେମାନଙ୍କ ପରୀକ୍ଷା ଫଳ 2 ମାସ ମଧ୍ୟରେ ପ୍ରକାଶ ପାଇବ ବୋଲି CHSE ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ଏହି ପରୀକ୍ଷା ସମ୍ପର୍କରେ ଡକ୍ଟର ପରିଡ଼ା କହିଛନ୍ତି, ପୂର୍ବପରି ଗୋଟିଏ ବିଷୟରେ ଫେଲ୍ ହେଉଥିବା ଛାତ୍ରଛାତ୍ରୀ ଇନ୍ଷ୍ଟାଣ୍ଟ ପରୀକ୍ଷା ଦେବେ, ମାତ୍ର ସମସ୍ତ ବିଷୟରେ ପାସ୍ କରିଥିବା ପିଲା ନିଜ ମାର୍କ ବଢ଼ାଇବା ପାଇଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବ। ନିଜ ଇଚ୍ଛା ମୁତାବକ କେବଳ ଗୋଟିଏ ବିଷୟରେ ହିଁ ଏହି ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ସୁଯୋଗ ପାଇବେ। ଏକାଧିକ ବିଷୟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ନାହିଁ। ଇନ୍ଷ୍ଟାଣ୍ଟ ପରୀକ୍ଷା ସହ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ହେବ। ଏକା ସଙ୍ଗରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ। ନିୟମିତ ପରୀକ୍ଷା ଫଳ ପ୍ରକାଶ ପାଇବା 2 ମାସ ମଧ୍ୟରେ ଏସବୁ ପରୀକ୍ଷା ସରି ରେଜଲ୍ଟ ପ୍ରକାଶ ପାଇବ। 2026 ବାର୍ଷିକ ପରୀକ୍ଷାରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି, ଡକ୍ଟର ପରିଡ଼ା ସ୍ପଷ୍ଟ କରିଛନ୍ତି। ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି ସେମାନେ ଦୟାକରି ନିଜ ସାଙ୍ଗମାନଙ୍କ ସହ ସେୟାର ଏହି ଖୁସି ଖବରକୁ ଜଣାଇ ଦିଅନ୍ତୁ।